Musa, este gora vitre posto cole iar aso, uite moșili Musa. Orice vânăm cu de kisala pori băghora monhalam cu uțila. Tăci din tăcă bolă orice vânăm cu. Sabuthire, sabu kathare, tikke bhindo. Mo soito salis kole, kulore vosei gelho kore. Beimani kole, maa kuloru khosari yare. Biskut khai bhoko marichi. Dren pani pi soso menteichi. Struggle kori establish heichi. Sukhare, dukhare, jie mo pakhare pahunchichi. Kahari ku khali hatare peride. Pe gutai murder coli boli, tu mă vrei dure să te duci. Am îndelung atât pasi ei jiu. Ce vîți hobo? E thana, e court, e coțeri, e sabu bo hatori. Bo isara reți sabu chale. Mu chaha chahe, seia core. Bo abindo. Sabu thiri, sabu cothari. Mu tike thindo. Kahari cu thari bini. E sorota cu gutai sabora pahara cori de. Au se pahara opre chidai. Un cali cuv jore ho si vi. Paribarica nu, se te vede problema la poliție. Vorbim de chili, se mănâncă 50-60, dar vorbim de un stan la hela mogare. Se mănâncă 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 un se patire mu 4-5 varsha roili tapare asili shikshetra gananatya shikshetra gananatya pore seti ishwarankar ashirwad ki kon ye chhi habari mu seti goli shikshetru goli konark mane kache direct e bada pad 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 shikshetru
କୋଣାର୍କ ଗଲି ଯେ କୋଣାର୍କରେ ବର୍ଷେ ନୁହଁ ଦୁଇ ବର୍ଷ ନୁହଁ ଦୀର୍ଘ ଦଶ ବର୍ଷ ରହିଲି ବୈତାରନାଥ ବୈତାରନାଥଙ୍କ ସାଙ୍ଗରେ ମୁଁ ଦୀର୍ଘ ଦଶ ବର୍ଷ ବୈତାରନାଥ ସେତେବେଳେ ଥାଆନ୍ତି ବିନୋଦ ଭାଇ ଆଉ ହଁ ବିନୋଦ ଭାଇ ବେବିନା ଆଉ ନଳିନୀ ନଳିନୀ ଆଉ ଆମର ରତି ବାବୁ ହୁସି ବାବୁ ଏସବୁ ଥିଲେ ସେ ସେଇ ସମୟରେ ଏଣ୍ଟ୍ରି କଲି ଏବଂ ସେତେବେଳେ ମୁଁ ସାଇଟ୍ରେ କଲି ସାଇଟ୍ ମନାଙ୍କ ସାଇଟ୍ରେ କରୁଥିଲି ଯାଉ ଆସ୍ତେ ଆସ୍ତେ ଦର୍ଶକମାନଙ୍କ ଭଲ ପାଇବା ଏବଂ ଈଶ୍ୱରଙ୍କ ଆଶୀର୍ବାଦରୁ ସେଠି ଦଶ ବର୍ଷ ଚାକିରି କରିସାରିଲା ପରେ ଆସିଲି ତାପରେ ଇଷ୍ଟର୍ଣ୍ଣ କିଙ୍ଗ ହେଇଥିଲା ବର୍ଷେ କିଙ୍ଗରୁ ଏକାଥରେ ଗଲି ଯାତ୍ରା ମହାରଥୀ ଅଧିକ ମହାରଥୀ ରହିଲି ପାଞ୍ଚ ବର୍ଷ ପାଞ୍ଚ ବର୍ଷ ପରେ ତ ଏଇ ଯେଉଁ ମହାମାରୀ କରୋନା ହେଲା କରୋନାରେ ଯାତ୍ରା ବନ୍ଦ ହେଇଗଲା ଆଉ ବନ୍ଦ ହେଲା ପରେ ଯାତ୍ରାପତ୍ର ବନ୍ଦ ହେଇଗଲା ପରେ ଘରେ ଆସିକି ରହିଲି ତାପରେ ତ ସେଇ ସମୟ ଭିତରେ ବାବୁ ବି ଚାଲିଗଲେ ଆମର ପ୍ରଦୀପ ମହାରଥୀ ଦିଏ ଚାଲିଗଲେ ତାପରେ ଦୁଇ ଦିନ ପରେ ମୋ ବାପା ବି ଗଲେ ଏବଂ ତାପରେ ଯାହା ହଉ ସେ ଦୁଃଖ କଷ୍ଟ ଭିତରେ କରୋନା ଛାଡ଼ିଲା ପରେ ମୁଁ ଗଲି ଥରେ ବାଘା ବାଘା ଯତ୍ନ କରନାଥ ବାଘାରେ ଯାଇକି ତିନି ମାସ ଖଣ୍ଡ ଯାତ୍ରା ଆମେ କରିଛୁ ତାପରେ ଫେର ରିଟର୍ଣ୍ଣ କଲା କରୋନା ଫେର ବନ୍ଦ ହେଲା ବନ୍ଦ ହେଲା ପରେ ଫେର ଆସି ଘରେ ବସିଲି ତାପରେ କିଛି ଦିନ ଗଲା ପରେ ଫେର ଯେଉଁ ନେକ୍ସଟ ଟାଇମ୍ ଯେଉଁ ଛାଡ଼ିଗଲା ସେତେବେଳେ ମୁଁ ଏଇ ଧୋଳି ନାଟକ ଆସିଥିଲି ସେଠି ବି ମୋତେ ପୁରିଗଲା ତିନି ମାସ ପରେ ମୁଁ ଗଲି ଚକୋଲେଟ୍ ରଙ୍ଗମଞ୍ଚ ସୌମ୍ୟ ପଟ୍ଟନାୟକଙ୍କର ଯେଉଁ ହେଇଥିଲା ଚକୋଲେଟ୍ ରଙ୍ଗମଞ୍ଚ ଚକୋଲେଟ୍ ରଙ୍ଗମଞ୍ଚରୁ ପୁଣି ଏ ବର୍ଷ ଥିଲା ଯେ ଯାତ୍ରା ସେତେବେଳେ ଯାତ୍ରା ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ପହଞ୍ଚିଲା ସେତେବେଳେ ସେ ଯାତ୍ରା ଥିଲା ଆମେ ଗାଡ଼ି ଉପରେ ଟ୍ରକ୍ ଉପରେ ବସିକି ଯିବୁ ପେଟି ଉପରେ ବସିକି ଯାଇଛୁ ବର୍ଷା ଝଡ଼ ପେଟି ଉପରେ ଗାଡ଼ି ଚାଲିଥିବ ଆମେ ବର୍ଷା ପବନରେ ଖାଇ ଖାଇକି ଯାଉଥିଲୁ ଏବେ ତ ବସ୍ ଫସ୍ ସବୁ ହେଇଗଲା ନିଜର ସବୁ ପର୍ସନାଲ୍ ଗାଡ଼ି ହେଇଗଲା ଏବେ ବି ଭଲ ଘର ମିଳୁଛି ସେତେବେଳେ ଘର ବି ନଥିଲା କେଉଁଠି ଓଳି ତଳେ କି ଗୁଆଳ ପାଖରେ କେଉଁଠି ଯାହା ଯେଉଁଠି ଷ୍ଟେଜ୍ କଟିଲା ଆଉ କେଉଁଠି ବୋଲି ଚିନ୍ତା ପଡ଼ୁଥିଲା କି ନିଜ ବର୍ଷସ୍ଥାନ କେଉଁଠି ଆଗେ ଠିକ୍ କରିବା ପାଇଁ ଆଗେ ଯାଇ କେଉଁଠି କେମିତି ରହିବୁ କ'ଣ କରିବୁ ସେତେବେଳେ ସେଇଠି ଆଗେ ରହିବା ଚିନ୍ତାଟା ସେତେବେଳେ ଏତେ ସୁବିଧା ନଥିଲା ବହୁତ କଷ୍ଟ କଲା ପରେ ଇଚ୍ଛା ପାରିବାରିକ ଇଚ୍ଛା ସେତେବେଳେ ନଥିଲା ଯାହା ହଉ ମୁଁ ଯେତେବେଳେ ବାପା ମା' ଯେତେବେଳେ ଦେଖିଲେ ତା'ର ସେଇ ଦିଗକୁ ଗତି କଲାଣି ଆସ୍ତେ ଆସ୍ତେ ସେମାନଙ୍କ ମନ ବୁଝିଗଲା ଆଉ ମୁଁ ସେମାନଙ୍କୁ ବୁଝେଇଲି ତାପରେ ତ ବାହାତରା ହେଲି ତାପରେ ପିଲା ଆସୁଆ ସଂସାର ପଡ଼ିଲା ସେ ଲାଇନ୍ରେ ଅଛି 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 ବାହାଘରଟା ମୋର ଯାଜପୁର ଟାଉନ୍ ବିରଜା ମନ୍ଦିରଙ୍କ ପାଖରେ ଖଣ୍ଡରା ଖଣ୍ଡରା ଛକ ଭାଉଜଙ୍କର ଏବେ ଆପଣ ପିଲା ଛୁଆ କେତେ ମୋର ଦୁଇଟି ଝିଅ ଗୋଟିଏ ବଡ଼ ହେଉଛି ମୋ ଝିଅ ତାପରେ ବଡ଼ ଝିଅ ପରେ ଆଉ ଗୋଟେ ଝିଅ ଆଉ ତା ସବା ସାନ ହେଉଛି ପୁଅ ବଡ଼ ଝିଅ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଘରେ ଅଛି ଆଉ ତା ତଳଟା ପ୍ଲସ୍ ଟୁ ସାଇନ୍ସ ସେକେଣ୍ଡ ଇୟର୍ ଚାଲିଛି ପୁଅଟା ପୁଅଟି ମୋର ଏବେ ମେଟ୍ରିକ୍ ପାସ୍ କଲା ପରେ ମୁଁ ତାକୁ ଡିପ୍ଲୋମାରେ ଭୁବନେଶ୍ୱରରେ ସେ ରହିକି ପଢ଼ୁଛି ଏମିତି ଛୋଟିଆ ସଂସାର ଚାଲିଛି ଏବେ ଗୋଟେ ଆପଣ ପ୍ରଥମେ ଆମେ ଯେତେବେଳେ ଆପଣ ନିଜ ଲୋକାଲ୍ ଗାଁରୁ ଅନୁସରଣ କରି ଆପଣ ଡାଇରେକ୍ଟ ଆସିଲେ କି ମଧ୍ୟ ଆପଣ ଆସିଲେ ତ କୋଣାର୍କ କୋଣାର୍କରେ ଆପଣ ସୁପରିଚିତ ପାଇଗଲେ ସମସ୍ତେ ଆପଣ କହିବାଗଲା ସେଇଠି ଆପଣଙ୍କର କଳା କୋଣାର୍କରେ ମୋତେ ଲୋକ ଚିହ୍ନି ଲୋକ ଚିହ୍ନିଲେ କିନ୍ତୁ ସେଠିକାର ବିଷୟରେ ଯେତେବେଳେ ଆପଣ ଦଶ ବର୍ଷ ରହିଲେ କେମିତି କ'ଣ ଖୁସି ଅନୁଭବ ଲାଗିଥିଲା ଆପଣ ମୋତେ କୋଣାର୍କ ପାର୍ଟି ସେତେବେଳେ ବହୁତ ଭଲ ଲାଗିଥିଲା ସେ ଏବେ ବି ସୁଦ୍ଧା ସେ ଅନୁଷ୍ଠାନ ହେଉଛି ଗୋଟେ ଅଲଗା ପ୍ରକାର ଅନୁଷ୍ଠାନ ସେ ବାବୁ ମାଲିକ ଯିଏ ଆମର ସିଏ ହେଉଛନ୍ତି ଗୋଟେ ଭାରି ଭଦ୍ର ଲୋକ ଏବଂ କଳାକାରମାନଙ୍କୁ କେମିତି ରଖାଯାଏ କେମିତି ଅନୁଷ୍ଠାନକୁ ଦେଖାଯାଏ ଅନୁଷ୍ଠାନ କେମିତି ଆଗକୁ ଯିବ କଳାକାରମାନେ କେମିତି ଭଲ ରହିବେ କେମିତି ଭଲ ପାଠ କରିବେ ନାଟକ କେମିତି ଭଲ ପଡ଼ିବ ସେଥିପାଇଁ ଆମଙ୍କର ଦୂରଦୃଷ୍ଟି ବହୁତ ଆଉ ସେ ଅନୁଷ୍ଠାନ ଏବେ ବି ସୁଦ୍ଧା ବଜାୟ ରଖିଛନ୍ତି କୋଣାର୍କ କୋଣାର୍କ ଆମେ ଯାହା ଦେଖୁଛୁ ଆପଣ ଏ ବର୍ଷ ଯଦି ଏଠି କଲେ ଆର ବର୍ଷ ଆଉ ଗୋଟିଏ କଲେ ତା ଭିତରେ ପାରିବାରିକ ସୁସମ୍ପର୍କ ବନ୍ଧୁତା ବଢ଼ିଯାଉଛି ଆପଣ ସମୟ ଭିତରେ କେବେ ବି କେଉଁ ଜାଗାରେ ଏକାଠି ହୁଅନ୍ତି ଯଦି ଆପଣ କୋଣାର୍କ କେବିନା ଭାଇ ହୁଅନ୍ତି ହଁ ବହୁତ ସମୟ ଦେଖା ହୁଏ ପାଟି ଧର ବାଟରେ ଆମେ ଯାଉଥିବୁ ବିନୋଦଙ୍କ ଗାଡ଼ି ଯାଉଛି କି ଜନଙ୍କ ଗାଡ଼ି ଯାଉଛି କି ମୁଁ ଯାଉଛି ହଠାତ୍ ବାଟରେ ଦେଖାଦେଖି ହେଇଯାଉ ସେଠି ବହୁତ ଆନନ୍ଦ ଲାଗେ ମାନେ ଗୋଟେ ସେଇଟା ଭାରି ମନେ ପଡ଼ୁଥିଲା ନିଜର ଲୋକ ଦୀର୍ଘ ଦିନ ହେଲା ପାଇନୁ ତାଙ୍କୁ ସବୁ ଦେଖିଦେଲା ପରେ ମନ ଭିତରେ ଗୋଟେ ଅଲଗା ପ୍ରକାର ହେଇଯାଏ
তারপর তো আমার কম্পিটিশন যাত্রায় পাখা পাখি পার্টি পড়ে চারটা পাঁচটা পার্টি সব বড় বড় মেলার যে পড়ে আমি বি সেটি গ্রিন রুম কু যাও সে মানে যে আসতি সেটা গোটে অলগা প্রকার সেটা গোটে অলগা প্রকার মহল সেটা যেমন লাগে গোটে পরিবার ভিতরে লাগে বহু দিন পরে আমি গোটে পরিবার ভিতরে ফের দেখা হয়েছি ফের আসি বসছি বহুত খুশি লাগে বহুত খুশি আপনার সেই নিখুণ দুর্দান্ত অভিনয় ভিতরে যে আপনার লোমহর্ষিত আদি যে अच्छी डायलॉग विलेन डायलॉग ठीक है हम दर्शक चैनल को देखो हां मु कहू छी ए वर्ष ए धोली वन्नाटर रे नूतन नाटक नाटक दे छन अजय स निर्देशन दे छन हमर तापस स्वय नाटक दे हला कांदुची कुके हसुची सब आ से नाटक रे मो चरित्र ऊपर मो ना कु नेई कि गोटे मानिया दिया है छी मो ना कु दिया है कि गोटे मानिया दिया है छी ଆଉ ସେଇ ମୋ ନାଁ ହିସାବରେ ମୁଁ ଗୋଟେ ଡାଇଲଗ କହୁଛି ଦର୍ଶକ ମାନଙ୍କୁ ମୁଁ ଅଭିନ୍ନ ସବୁଥିରେ ସବୁ କଥାରେ ଟିକେ ଭିନ୍ନ ମୋ ସହିତ ସାଲିସ କଲେ କୋଳରେ ବସେଇ ଗେହ କରେ ବେଇମାନି କଲେ ମା କୋଳରୁ ଖୋସାରି ଆଣେ ବିସ୍କୁଟ ଖାଇ ଭୋକ ମାରିଛି ଡ୍ରେନ୍ ପାଣି ପିଇ ଶୋଷ ମେଣ୍ଟେଇଛି ଷ୍ଟ୍ରଗଲ କରି ଏଷ୍ଟାବ୍ଲିଶ ହେଇଛି ସୁଖରେ ଦୁଃଖରେ ଯିଏ ମୋ ପାଖରେ ପହଞ୍ଚିଛି କାହାରିକୁ ଖାଲି ହାତରେ ଫେରେଇ ଦେଇନି ଗୋଟାଏ ମର୍ଡର କଲି ବୋଲି ତୁମ ବିରୁଦ୍ଧରେ ସାକ୍ଷୀ ଦେଖ ଭାବିଥିଲୁ ମୋତେ ଫାଶୀ ହେଇଯିବ କେମିତି ହବ ଏ ଥାନା ଏ କୋର୍ଟ ଏ କଚେରୀ ଏ ସବୁ ମୋ ହାତରେ ମୋ ଇସାରାରେ ଏଠି ସବୁ ଚାଲେ ମୁଁ ଯାହା ଚାହେ ସେଇଆ କରେ ମୋ ଅଭିନ୍ନ ସବୁଥିରେ ସବୁ କଥାରେ ମୁଁ ଟିକେ ଭିନ୍ନ କାହାରିକୁ ଛାଡ଼ିବିନି ଏ ସହରଟାକୁ ଗୋଟାଏ ସବର ପାହାଡ଼ କରିଦେବି ଆଉ ସେ ପାହାଡ଼ ଉପରେ ଛିଡ଼ା ହେଇ ମୁଁ ଖାଲି ଖୁବ୍ ଜୋରରେ ହସିବି